ଯୁକ୍ତ 2 ପରୀକ୍ଷାକୁ ନେଇ ସାରା ଦେଶ ଚିନ୍ତାରେ। ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ଏହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ସନ୍ଦେହ ଘେରରେ ଫସି ଯାଇଛନ୍ତି। ଇତିମଧ୍ୟରେ କରୋନା କାବୁକୁ ଆସିବା ପରିବର୍ତ୍ତେ କରୋନା ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଛି ଏବଂ କରୋନା ସଂଖ୍ୟା ଦିନକୁ ଦିନ ଅଧିକ ହେବାରେ ଲାଗିଛି। ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ CBSE ବୋର୍ଡ଼ ଆଲୋଚନା କରୁଛି କିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରି ବିକଳ୍ପ ମୂଲ୍ୟାୟନ କରାଯିବ, ଯାହାକି ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। CBSE ବୋର୍ଡ଼ ଡିସାଇଡ୍ କରୁଛି କିପରି ମୂଲ୍ୟାୟନ କରାଯିବ ଏବଂ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବ। କାହିଁକି ନା ଯୁକ୍ତ 2 ପରୀକ୍ଷାର ନମ୍ବର ଉପରେ ବିଭିନ୍ନ ପାଠ୍ୟକ୍ରମ ଯେପରି ଆପଣଙ୍କର ଇଞ୍ଜିନିୟରିଂ କୁହ, ଇଣ୍ଟିଗ୍ରେଟେଡ୍ MA କୁହ କିମ୍ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଲ କୁହ, ଏମିତି ଅନେକ କୋର୍ସ ରହିଛି ଯେଉଁଥିରେ ଯୁକ୍ତ 2 ପରୀକ୍ଷାର ଫଳ ବହୁତ ଆବଶ୍ୟକତା ରହୁଛି ଏବଂ ବିଶେଷ କରି ଆପଣଙ୍କର ଶିକ୍ଷା ବର୍ଷ ମଧ୍ୟ ଲେଟ୍ ହେଇଯିବ। ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଡିସାଇଡ୍ କରୁଛି କିପରି ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯିବ। ଇତିମଧ୍ୟରେ ଆପଣଙ୍କର ସାରା ଦେଶରେ ମଧ୍ୟ ପ୍ରତ୍ୟେକ ରାଜ୍ୟରେ ପ୍ରାୟତଃ ଷ୍ଟୁଡେଣ୍ଟ ମାନେ ରାଲି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି ସେମାନଙ୍କର ପରୀକ୍ଷାକୁ ବାତିଲ କରିବା ପାଇଁ। ଯଦି CBSE ବୋର୍ଡ଼ ଆପଣଙ୍କର ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଏ ତେବେ ତାର ଅନୁରୂପ ଆପଣଙ୍କର ଷ୍ଟେଟ୍ରେ ମଧ୍ୟ ଆପଣଙ୍କର ଯୁକ୍ତ 2 ପରୀକ୍ଷା ବାତିଲ କରାଯିବ ଏବଂ ବିକଳ୍ପ ମୂଲ୍ୟାୟନରେ ପିଲାମାନଙ୍କର ମୂଲ୍ୟାୟନ କରାଯିବ। ଦେଖନ୍ତୁ, ଯଦି ଆମେ ବେସିକାଲି ଦେଖିବା ଯେହେତୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା CBSE ବାତିଲ କରିଥିଲା, ତାହାକୁ ଦେଖି ମଧ୍ୟ ବିଭିନ୍ନ ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ବିଶେଷ କରି ଆମେ ଯଦି ଦେଖିବା ଆପଣଙ୍କର ଓଡ଼ିଶାରେ ମଧ୍ୟ ମେଟ୍ରିକ୍ ଏକ୍ଜାମ୍ ମଧ୍ୟ ବାତିଲ କରାଯାଇଥିଲା। ଯଦି ଆପଣଙ୍କର CBSE ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ 2 ପରୀକ୍ଷାକୁ ବାତିଲ କରୁଛି, ରାଜ୍ୟ ସରକାର ମଧ୍ୟ ଆପଣଙ୍କର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିବ, ଯେଉଁଟାକି ସବୁଠୁ ବଡ଼ ଅପଡ଼େଟ୍ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ହୃଦୟରୁ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।